ଗେଣ୍ଡୁ ବୋଲ, ଗେଣ୍ଡୁ ବୋ, କଣ କରୁଛୁ ବା? ଆ ଆବ, ଏଇ ଯାଉଥିଲି ଟିକେ ଭାତ ବସେଇବି ଆଉ। କଣ 11ଟା ବାଜିଲାଣି ଭାତ ବସେଇବି? ସିଏ ବା ମୁଁ ଯାଇଥିଲି ପୋଷ୍ଟ ଅଫିସ। କଣ ପାଇଁ ଯାଇଥିଲି କହିଲୁ? କଣ? ସମସ୍ତଙ୍କର ସୁଭଦ୍ରା ଟଙ୍କା କାଲିଠାରୁ ଆଇଲାଣି, ମୋର ଆସିନି। ସେଇଆ ଦେଖିବାକୁ ଯାଇଥିଲି। ଆଉ ମୁଁ କେବେ ଏଗୁଡ଼ାକ ଆଗରୁ ପକେଇ ନଥିଲି ମ। ଏଇ ସମସ୍ତେ କହିଲେ ପକେଇ ଦେ, ପକେଇ ଦେ, ତୁ ତ ଏତେ ହଇରାଣ ହଉଛୁ, ପକେଇ ଦେ। ସେଇଥିଲାଗି ପକେଇଲି। ସିଏ ମତେ କଣ କହିଲେ କହିଲୁ? ମୋର କୁଆଡ଼େ ଉଣ୍ଡର ନା ଅଣ୍ଡର ନା ଅଣ୍ଡର, ହଁ, ଅଣ୍ଡର ପ୍ରୋସେସିଂ, ଅଣ୍ଡର ପ୍ରୋସେସିଂ ହେଇଯାଇଛି। ଆଉ କଣ କହିବି? ସେ କଲ୍ୟାଣୀ ବୋଉର 1000 ଟଙ୍କା ଦେଇଥାନ୍ତି, ଚାନୁ ବୋଉର 2000 ଟଙ୍କା ଦେଇଥାନ୍ତି। ତାର 20 20 କରିକି ଆସି 2000 ଟଙ୍କା ହେଲା। ଆମ ବୁଢ଼ିଆ ବୋଉକୁ ଚିହ୍ନିଛୁ କି ନାହିଁ? ହଁ। ସିଏ ବା ତାଠାରୁ ଘିଅ କେଜି ଆଣିଥିଲି ଯେ ସିଏ ମତେ ଆଉ ରକ୍ଷାବାସ କରିଦଉନାହିଁ। ଲିତା ମାକୁ ଚିହ୍ନିଛୁ? କଣ କରିବି, ତାଠାରୁ ଟଙ୍କା 500 ଆଣିଥିଲି ଯେ ହଁ, ମତେ ହଗେଇ ମୁତେଇ ଦଉନାହିଁ ସିଏ। ହଉ, କଣ ଖାଇଛ କି ନାଇଁ? ନାଇଁ, ମୁଁ ଏଇ ଆସିଲା ବେଳେ ସେ ଜଳ ଛତ୍ର ଟିକେ ପିଇ ଦେଇ ଆଇଲି। ଅପା, ସରକାର କଣ ବା ଯୋଉ ମହିଳା ମାନଙ୍କର ବିଜନେସ ପାଇଁ ଦଉଛନ୍ତି, ତମେ ଏଇଆ କରିବ? ନ ଦେଖିଲେ ଆଉ ଛଫଡ଼ା। ଏଇ କହିଲୁ, କିଏ ସୁଭଦ୍ରା ପଇସା ଆଣିକି ବିଜନେସ କରୁଛି? କୋଉ ମହିଳା? ହାଁ, ଆରେ ସେ ବା କାଲି ଯାଇଥିଲି ମୁଁ ସେ ଘରକୁ, ସେ ନଖିଆ ଘରକୁ ଯାଇଥିଲି। ତା ଝିଅ ବା ସୁଭଦ୍ରା ପଇସାରେ ଗୋଟେ ଫୋନ କିଣିଛି ଯାଇ। ତାପରେ ମୁଁ ଦେଖିଥିଲି ଏଇ ଯୋଉ ଆଉ ଗୋଟେ ଗୋଟେ ମା ପାଇଲା ତାର ସୁଭଦ୍ରା ଟଙ୍କା, ତା ଝିଅର ସୁନା କାନରେ ଦିଟା କରି ପକେଇଲା। ଆଉ ଡ୍ରେସ୍ ସମସ୍ତେ କରି ପକଉଛନ୍ତି ସୁଭଦ୍ରା ଟଙ୍କାରେ ବଡ ବଡ। ବିଜନେସ୍ କିଏ କରୁଛି? ଅପା, କାହାକୁ କିଛି କହିବନି ବା, ମୁଁ ସୁଭଦ୍ରା ପାଇକି ନୂଆ ଶାଢ଼ୀଟା କିଣିଛି। ଏଇଆ କହିବା ପାଇଁ ଆଇଥିଲି। ହଉ, ଟଙ୍କା 30ଟା ଦେଲୁ, ସେ ଆଳୁ କେଜି ଆଣ, ଭାତ ପଖାଳି ଖାଇଦେବି। ନେ। ହଉ। ହଉ, ତୁ ଥା, ମୁଁ ଯାଉଛି ଆଉ। ମୁଁ ବି ଯାଏ, ସେ ଭାତ ଗଣ୍ଡାଏ କରେ। ଓହୋ।